ପାଲହଡ଼ା ବ୍ଲକ ଅନ୍ତର୍ଗତ ଖେମେଳା ପଞ୍ଚାୟତ ଫୁଲଝରି ଗ୍ରାମ ନିକଟ ଜଙ୍ଗଲକୁ ଆଜି ସକାଳ 7ଟା ସମୟରେ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ହୋଇ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆହତ ଜଣକ ହେଲେ ସେହି ଗ୍ରାମର ରଜନୀ ପେଣ୍ଠଇ। ଖବରରୁ ଜଣାଯାଏ, ବୃଦ୍ଧା ରଜନୀ ଓ ତାଙ୍କ ସହ ଚାରିଜଣ ଗାଁ ନିକଟସ୍ଥ ଜଙ୍ଗଲକୁ କେନ୍ଦୁପତ୍ର ତୋଳି ଯାଇଥିବା ବେଳେ ରଜନୀ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଓ ରଜନୀ ଉଭୟଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ବେଳେ ରଜନୀଙ୍କ ପାଟି ଶୁଣି ଅନ୍ୟ ଚାରିଜଣ ସହଯୋଗୀ ରଜନୀଙ୍କୁ ଭାଲୁ ମୁହଁରୁ ମର୍ମତ ଅବସ୍ଥାରେ ଉଦ୍ଧାର କରି ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ସେ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ପାଲହଡ଼ାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।